ପ୍ରଜ୍ଞା ଶଙ୍କର ଯୋଡ଼ି ଏବେ ସୁପରହିଟ୍। ଜଣକୁ ଛାଡ଼ିଦେଲେ ଆଉ ଜଣେ ଅଧୁରା ସତେ ଯେମିତି। ଆମେ ଓଲିଉଡ଼ରେ, ବଲିଉଡ଼ରେ ହିରୋ ହିରୋଇନଙ୍କ ଯୋଡ଼ି କଥା ଶୁଣୁ, କିନ୍ତୁ ଦୁଇ କମେଡ଼ିଆନଙ୍କ ଯୋଡ଼ି ବା ଦୁଇ ଅଭିନେତାଙ୍କର ଯୋଡ଼ି ଖୁବ୍ କମ୍ ଚର୍ଚ୍ଚିତ ହୁଏ। ଆଗରୁ ତ ବହୁତ ଯୋଡ଼ି ଥିଲେ, ଜୟୀ ଭାଇ, ନରୀ ଭାଇ, ଶ୍ୟାମଳନ ଦାଦା, ଆମ ରାଧା ଦାଦା, ତାପରେ ମାନେ ବହୁତ ଥିଲେ, ଯୋଡ଼ି ଥିଲେ, ଦେବୁ ଦାଦା, ସମସ୍ତେ ଥିଲେ, ଯୋଡ଼ି ଥିଲେ ସମସ୍ତେ। କିନ୍ତୁ ଏ ଟାଇମ୍ରେ ଶଙ୍କର ଭାଇଙ୍କ ସହିତ ଭେଟ ହେଲା ମୋର ଯେତେବେଳେ ତରଙ୍ଗରେ ହେଉଥିଲା ଭେଜା ଫ୍ରାଏ, ସେତେବେଳେ ଶଙ୍କର ଭାଇ ମୋତେ ଡାକିକି ନେବେ, କହିବେ ଏଇ ଆଇଲୁ ଆଇଲୁ, ଗୋଟେ ଆକ୍ଟିଂ କରିବୁ। ସେ ସବୁବେଳେ କଲେଜ ଯାଆନ୍ତି ଡ୍ରାମା ଦେଖିବାକୁ, ମୁଁ ଡ୍ରାମାରେ ସବୁ ଆକ୍ଟିଂ କରୁଥିବି। ଧର ଆଜି ଗୋଟେ ରହିଲା କୁକୁର ରୋଲ୍, କୁକୁର ରୋଲ୍ ଗଲି, ମୁଁ ଛାଡ଼ିବିନି କୋଉନ, ଆଜି ଗଛ ଗଛ, ବିଭିନ୍ନ ରୋଲ୍ କୋଉନ, କିନ୍ତୁ ଫାଙ୍କା ଦେବିନି। ଆଜି ଦୂତ ଦୂତ ହେଇକି ଠିଆ ହେଇଥିବି, ମାନେ ମୋତେ ଲୋକ ଦେଖିବା ଦରକାର। ଗୋଟେ ଶଙ୍କର ଭାଇ ତରଙ୍ଗରେ କଲେ ଭେଜା ଫ୍ରାଏ, ଗୋଟେ ମୋତେ କହିଲେ ଆଉ ଭେଜା ଫ୍ରାଏରେ ତୁ ଆକ୍ଟିଂ କରିବୁ। ମୁଁ କହିଲି ଭେଜା ଫ୍ରାଏ ଭାଇ କ'ଣ? ନା ଗୋଟେ ଟିଭିରେ। ମୁଁ କହିଲି ମୁଁ ଟିଭିରେ ତ କରିନି, ଡର ମାଡ଼ିବ। ହେ ତୁ ଖାଲି ଆକ୍ଟିଂ କରିବୁ କ'ଣ ଅଛି। ତ ସିଏ ମୋତେ ଡେଲି ଡାକି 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 ଛୋଟ ଛୋଟ ଗୋଟେ ରୋଲ୍ ଦେବେ, କହିବେ ଏଠି ହେଉଛି ଗୋଟେ ଚାକର, ତୁ ତୋର କ'ଣ କରିବୁ, ମୁଁ ତୋତେ କିଛି କହିବିନି। ସେଠୁ ସିଏ ତାଙ୍କର ସିନ୍ କରିଦେବେ। ସେଠୁ ମୁଁ ଚିନ୍ତା କରିବି କ'ଣ କଲେ ଶଙ୍କର ଭାଇ ଖୁସି ହେବେ, ନହେଲେ କାଲି ଡାକିବେନି ମୋତେ। ତେଣୁ 300 ଟଙ୍କା ଦିଅନ୍ତି। ତ ସେଇ ଟାଇମ୍ରେ ଭାଇ 300 ଟଙ୍କା ଗୋଟେ ପକେଟକୁ ଆସେ, ଓହ ମୁଁ ସାଙ୍ଗେ ସାଙ୍ଗେ ନାନ୍ ପନିର କିଣି ଖାଇଦେବି। ଧର ଗୋଟେ ଝାଡ଼ୁ ମାରି ମାରି ଯାଉଛି, ସାଙ୍ଗେ ସାଙ୍ଗେ ଗୋଟେ ଟିକେ ଦୁଇଟା ଅସରପା ବାଡ଼େଇ